ଗୋଟେ ଉଦ୍ଦେଶ୍ୟ ରଖି ଯଦି କଥାବାର୍ତ୍ତାକୁ ଆମେ ରଖିବା ରାଜନୈତିକ ହିସାବ ତ ଆମେ ନିଶ୍ଚିତ ରାଜନୈତିକ ଆମେ ଆକ୍ଷେପ କରିବା ହିଁ କରିବା। ସେ ଯଦି କହିଛନ୍ତି ଧନଜନ ଲୋଡ଼ା ନାହିଁ, ଏଇଟା ତ କିଛି ମାନେ କ'ଣ, ଏଇଟା ଗୋଟେ ମାନେ ଏମିତି କିଛି ଶବ୍ଦ ନାହିଁ ଯୋଉଟା କି ଆମକୁ ଆଘାତ ଲାଗିବ। ଆଚ୍ଛା ଆପଣଙ୍କୁ ଆଘାତ ଲାଗିନି ଶବ୍ଦ ନୁହଁ ଅରୁଣା ମାଣ, ଆପଣ ହିନ୍ଦୁ କହୁଛନ୍ତି ଆପଣଙ୍କୁ ଆଘାତ ଲାଗିଲାନି? ଆମେ ହଉଛୁ ଜଗନ୍ନାଥଙ୍କ ଲୋକ, ଆପଣଙ୍କ ଘରଣୀ ପୁରୀ ହେଲେ ଆମେ ବି ପୁରୀ ଲୋକ, ଆମେ କୋଉ ବାହାର ଲୋକ ନୁହେଁ। ମୁନା ଖାଙ୍କ ପ୍ରସଙ୍ଗ ସିଏ କହିଲେ ସ୍ତ୍ରୀଙ୍କ ସହିତ ଝଗଡ଼ା କରି କେମିତି କରିଦେଲେ ମୋର ଧନଜନ ଲୋଡ଼ା, ତା ମାନେ ପିଲାଙ୍କୁ ଏଇଟା ପ୍ରାର୍ଥନା ଶୁଣାଯିବନି? ତା ମାନେ ରାମକୃଷ୍ଣ ବାବୁ ଯାହା ଲେଖିଛନ୍ତି ଭୁଲ ଲେଖିଛନ୍ତି? ଏଇଟା ତ କିଛି ଭୁଲ ବୋଲି ତ ମୁଁ କିଛି କହିବିନି, କିନ୍ତୁ ଏଇଟା ତ କିଛି ମାନେ ଉଦ୍ଦେଶ୍ୟ ରଖିକି ଏଇଟାକୁ ରାଜନୀତିକରଣ କରିବା। ମୁଁ କିଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।